କେତେ ଖୁସି ଅଛନ୍ତି ଆପଣ? ଆମେ ବହୁତ ଖୁସି, ଏତେ ବର୍ଷ ପରେ ଆମର ସରକାର ଗଠନ ହେଲା, ସେଟା ବି ପୁରା ଓଡ଼ିଶାବାସୀରେ ସରକାର ଗଠନ ହେଲା, ନିଜ ଦମରେ ଆମେ ସରକାର ଗଠନ କଲୁ, ବହୁତ ଖୁସି। ସିଏ ଆମର MLA ରୁ ଆମର CMLA, ଆଉ ସେ ଖୁସିର ତୁଳନା ନାହିଁ, ତାର ଭାଷା ଆମେ କହିପାରିବୁନି, ଆମେ ଏତେ ଖୁସି ଅଛୁ। ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଉତ୍ସବ ମୁଖରତ ଅଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି? କେତେ ଆମେ କେନ୍ଦୁଝରବାସୀ ବହୁତ ଖୁସି, ଆଉ ଯାହା ହଉ ଆମ ପାଇଁ ବି ବହୁତ ମାନେ ବହୁତ ଖୁସିର କଥା କି ଯାହା ହଉ ଆମର କେଉଁଝର, ଆମ କେଉଁଝରର ଯାହା ହଉ ମୋହନ ଭାଇ ଆମର ସମସ୍ତଙ୍କ ଲୋକପ୍ରିୟ, ସିଏ ଆମର ସାନଠୁ ନେଇକିରି ବଡ଼ ପ୍ଲସ୍ ଗରିବଠୁ ନେଇକି ଧନୀ ସମସ୍ତଙ୍କ ସାଙ୍ଗେ ସମ୍ପର୍କ ରଖନ୍ତି, ଆଉ ସିଏ ଏତେ ସୁନ୍ଦର ଯେଉଁଠି ଦେଖିଲେ ବି ରାସ୍ତାଘାଟର ଲୋକଙ୍କ ସାଙ୍ଗରେ ଠିଆ ହେଇକି କଥାବାର୍ତ୍ତା କରନ୍ତି। ଆଜି ଆମ ପାଇଁ ବହୁତ ଗର୍ବର କଥା ଯେ କି କେଉଁଝର ସେ ମାଟିର, କେଉଁଝର ମାଟିର ଯାହା ହଉ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମ ପାଇଁ ବହୁତ ଖୁସିର କଥା। ନିହାତି ଭାବରେ ସମସ୍ତେ ଚାତକ ପକ୍ଷୀ ଭାଇ ଅନେଇକି ବସିଛନ୍ତି, କିପରି ଭାବରେ ଆସିଲେ ସିଏ ତାଙ୍କୁ ସମସ୍ତେ ଟିକେ ଭେଟିବେ ଏବଂ ତାଙ୍କ ଦୁଃଖ କଥା କହିବେ ଏବଂ ସମସ୍ତଙ୍କ ପ୍ରଥମେ କେନ୍ଦୁଝର ମାଟିର ପୁଅ ଆଜି ଫେରୁଛି କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ସମସ୍ତଙ୍କ ସହିତ ସେ ମିଶିବାର ମଧ୍ୟ ଯୋଜନା କରିଛନ୍ତି ଏବଂ ସେଥିପାଇଁ ଆଜି ବିରାଟ ଆୟୋଜନ କରାହେଇଛି, ସମାବେଶ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଘଟଗାଁରେ ଓହ୍ଲାଇଛନ୍ତି, ଯେହେତୁ ଘଟଗାଁରେ ମା ତାରିଣୀଙ୍କର ଆଶୀର୍ବାଦ ନେଇକି ସେ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ହେଇଥିଲେ, ଏଣୁ ନିହାତି ଭାବେ ପ୍ରଥମେ ମାଆଙ୍କୁ ଦର୍ଶନ କରିବେ, ସେଠାରୁ ଦର୍ଶନ କରି ଫେରିବେ କେନ୍ଦୁଝରକୁ, କେନ୍ଦୁଝର ରାଷ୍ଟ୍ର ଦେବତା ଶ୍ରୀ ଶ୍ରୀ ବଳଦେବଜୀଙ୍କୁ ମଧ୍ୟ ଦର୍ଶନ କରିବେ, ତାପରେ ସେ ରୋଡ୍ ଶୋ କରି ପୁଣି ହେଉଛି ଯେଉଁ ବସିବେ ହେଉଛି ଲୋକଙ୍କ ସହିତ ହେଉଛି ତାଙ୍କ ସମ୍ବର୍ଦ୍ଧନା ସଭା ଅଛି ଏବଂ ଲୋକଙ୍କ ସହିତ ମଧ୍ୟ ହେଉଛି ଲୋକଙ୍କର ସହିତ ମିଶିବେ, ତାଙ୍କୁ ଗୁହାରି ଶୁଣିବେ ଏବଂ ସିଏ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ ଯଦି କହିବା ଆଜି ତା ମଧ୍ୟ ହେଉଛି ପୁରା ଦେଖେଇ ସାରିଛନ୍ତି, ସମସ୍ତେ ଜାଣିସାରିଲେଣି ଏବଂ ରାଜ୍ୟ ସାରା ମଧ୍ୟ ହେଉଛି ସମସ୍ତେ ଜାଣିସାରିଲେଣି ଯେ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ହେଉଛି ଲୋକଙ୍କ ପାଖକୁ ଫେରିଛନ୍ତି, ଲୋକଙ୍କ ନିଜ ଜନ୍ମମାଟିକୁ ଫେରିଛନ୍ତି ଏବଂ ସମାନ୍ତରଳ ଭାବରେ ଯେତେବେଳେ ଆସନ୍ତାକାଲି ରାଇକୁଳା ତାଙ୍କର ଯେଉଁ ଜନ୍ମମାଟି ସେଠି ମଧ୍ୟ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଉତ୍ସବ ମୁଖରତ ଆଉ ସମସ୍ତେ ମଧ୍ୟ ହେଉଛି ମାନେ ଖୁସି ଅଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ହେଉଛି ଜନ୍ମମାଟିକୁ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ? ଦେଖନ୍ତୁ, ଦୀର୍ଘ 25 ବର୍ଷ ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା, ତାହା ବି କେନ୍ଦୁଝର ଜିଲ୍ଲାରୁ, ଯିଏକି ଜଣେ ଲୋକଙ୍କର ନେତା, ଗରିବର ନେତା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ସେଥିପାଇଁ କେଉଁଝର ଆଜି ଉଲ୍ଲାସର ମାହୋଲ, ଆମର ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ଅଛି, ଆଉ ଘଣ୍ଟେ 2 ଘଣ୍ଟା ପରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠି ଓହ୍ଲାଇବେ, ଲୋକମାନେ କେଉଁଝର ଜିଲ୍ଲାର ଜନସାଧାରଣ ବହୁତ ଖୁସି ମନାଉଛନ୍ତି, ସାରା ଜିଲ୍ଲାରେ ଆଜି ଗୋଟେ ଖୁସିର ମାହୋଲ ଅଛି, ସମସ୍ତ ଲୋକ ସୁଅ ଭଳିଆ ଛୁଟିବା ଆରମ୍ଭ କଲେଣି କେଉଁଝରକୁ, କେବଳ ମୋହନ ମାଝୀକୁ ଦେଖିବା ପାଇଁ, ମୋହନ ମାଝୀଙ୍କର ଦୁଇପଦ କଥା ଶୁଣିବେ, ଆଉ ମୋହନ ମାଝୀ ଯାହା କେଉଁଝର ପାଇଁ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେ କରିବେ, ସେଇ ଆଶା ନେଇ ଲୋକ ଆଜି କେଉଁଝରକୁ ସୁଅ ଛୁଟୁଛି। ନିହାତି ଭାବରେ ସମସ୍ତେ ଖୁସି ଅଛନ୍ତି, ଦେଖାଯାଉଛି ଯେମିତି କେନ୍ଦୁଝରରେ ଗୋଟେ ରଜର ମାହୋଲ ମଧ୍ୟ ହେଇଯାଇଛି, ଇଏ ଏକ କୃତ୍ରିମ ରଜର ମାହୋଲ ଯାହା ଲୋକଙ୍କୁ କହିବା କଥା, କ'ଣ କହିବେ, କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାରୁ ଆମର ହେଇଛନ୍ତି, ସଦର ନିର୍ବାଚନ ମଣ୍ଡଳୀରୁ MLA ଭାବରେ ଜିତିଥିବା ମୋହନ ଭାଇ, ଆମର ପ୍ରିୟ ମୋହନ ଭାଇ, ଆମେ ସଦାବେଳେ ତାଙ୍କୁ ଦେଖି ଆସିଛୁ, ଆଜି ପର୍ଯ୍ୟନ୍ତ ବହୁତ ଖୁସି ଅନୁଭବ ହେଉଛି, ଆଉ ଆଜି ଆମେ ତାଙ୍କୁ ସାମ୍ନାରେ ଦେଖିବୁ ଆମ ଜିଲ୍ଲାରେ ତାଙ୍କ ଜନ୍ମମାଟିରେ, ଆଉ ବହୁତ ଖୁସି ଅଛନ୍ତି କେଉଁଝର ଜିଲ୍ଲାବାସୀ, ବହୁତ ଖୁସି ଅଛନ୍ତି କେଉଁଝର ନଗରରେ, ଯେହେତୁ ପ୍ରୋଗ୍ରାମ ହେଉଛି ଆଜି କେଉଁଝର ନଗରବାସୀ ବି ବହୁତ ଉତ୍ସାହିତ ଅଛନ୍ତି, ବହୁତ ଆକ୍ଟିଭ୍ ଅଛନ୍ତି ଆଜି ଭବ୍ୟ ସ୍ୱାଗତ କରିବା ପାଇଁ। ନିହାତି ଭାବରେ ହେଉଛି ସମସ୍ତେ ଚଳଚଞ୍ଚଳ ଏବଂ ସମସ୍ତଙ୍କର ଏ ଅପେକ୍ଷା ଖାଲି କେତେବେଳେ ସେ ଆସି ଏ ମାଟିରେ ଆସି ପାଦ ଦେବେ ଏବଂ ପାଦ ଥାପିଲା ପରେ ସମସ୍ତଙ୍କ ସହିତ ମିଶିବେ ଏବଂ ସମସ୍ତେ ଖୁସି ଅଛନ୍ତି, ଏଣୁ ସିଏ ହେଉଛି ସିଏ ଯାହାକି ସମସ୍ତେ ଚଳଚଞ୍ଚଳ ମଧ୍ୟ ଅଛନ୍ତି, ସମସ୍ତେ ବ୍ୟଗ୍ର ଅଛନ୍ତି କିପରି ଭାବେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ହେଉଛି ଲୋକଙ୍କର ଯଦି କହିବା ଲୋକଙ୍କର ଯିଏ ଗରିବ ଘରୁ ଆସି ହେଉଛି ମୁଖ୍ୟମନ୍ତ୍ରୀ ଆଜି ହେଇଛି, ଯାହାକୁ ନରେନ୍ଦ୍ର ମୋଦି ହେଉଛି ପ୍ରଥମ ଥର ପାଇଁ ହେଉଛି ମୁଖ୍ୟମନ୍ତ୍ରୀ କରାଇ ପାରିଛନ୍ତି ଓଡ଼ିଶାରେ, ଯେଉଁଥିପାଇଁ ସମସ୍ତେ ଶ୍ରେୟ ମଧ୍ୟ ହେଉଛି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଆଜି ଦେଇଛନ୍ତି ଯେ ଆଜି କେନ୍ଦୁଝରରେ ତା ହେଉଛି ଯଦି କହିବା ଜଣେ ଆଦିବାସୀ ଘରୁ, ଜଣେ ଗରିବ ଆଦିବାସୀ ଫ୍ୟାମିଲିରୁ ଆଜି ଜଣେ ଆସିକି ମୁଖ୍ୟମନ୍ତ୍ରୀ ହୋଇପାରିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।